ସରସ୍ୱତୀ ପୂଜା ଆସୁଛି, ପିଲାର ବିଦ୍ୟା ଆରମ୍ଭ ହବ। ସିଲଟ, ଖଡ଼ି, ମା ସରସ୍ୱତୀଙ୍କ ମୂର୍ତ୍ତି ଆଉ ସଜେଇବା ପାଇଁ ପ୍ଲାଷ୍ଟିକ ଫୁଲ ଆଉ ଫଳମୂଳ ଆଣିଦିଅ। ପ୍ରିୟ ଭକ୍ତ, ବର୍ଷର ସବୁଠୁ ସୁନ୍ଦର ଦିନ ବସନ୍ତ ପଞ୍ଚମୀରେ ସରସ୍ୱତୀ ପୂଜା କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବାରୁ ମୁଁ ପ୍ରସନ୍ନ। ମୋତେ ପୂଜା କରି ବିଦ୍ୟା, ବୁଦ୍ଧି ଓ କଳା ପ୍ରାପ୍ତି ନିମନ୍ତେ ସମସ୍ତେ ମାଗି ନିଅନ୍ତି। ଏସବୁ ତ ସମସ୍ତେ ନିଜ ସ୍ୱାର୍ଥ ନିମନ୍ତେ କରନ୍ତି, କିନ୍ତୁ ତୁମେ ଜାଣ, ଆଜି ଯାଏଁ ମଣିଷ ମୋତେ କ'ଣ ମାଗିନି? ଏ ପ୍ରକୃତି ମାତା ସହିତ କେମିତି ରହିବାର ଶିକ୍ଷା। ଏ ମାନବ ସମାଜକୁ ମୋର କିଛି ପ୍ରଶ୍ନ। ଗୋଟେ ଚିପ୍ସ ପ୍ୟାକେଟ୍ ଖାଲି ହୋଇଗଲା ପରେ ତାର କ'ଣ ହୁଏ? ତୁମେ ପିନ୍ଧୁଥିବା ରଙ୍ଗୀନ ପୋଷାକ ଗୁଡ଼ିକ କେମିତି ବନାଯାଏ? କ'ଣ ହୁଏ ଯେତେବେଳେ ତୁମେ ଡିଓ ସ୍ପ୍ରେ କର, ପ୍ଲାଷ୍ଟିକ ଜଳାଅ? ଆଧୁନିକତାକୁ ଆପଣେଇବାକୁ ଯାଇ ପ୍ରକୃତିକୁ ହରେଇବାକୁ ବସିଛ। କ'ଣ ପ୍ରକୃତି ବିନା ସଂସ୍କୃତି ଆଗକୁ ବଢ଼ିପାରିବ? ତୁମେ ଯେଉଁ ଜ୍ଞାନ ପାଇଁ ପ୍ରାର୍ଥନା କରୁଛ, ସେ ଜ୍ଞାନ ଭସ୍ମାସୁରର ଆଶୀର୍ବାଦ ସହ ସମାନ। ନିଜ ହାତରେ ନିଜର ବିନାଶ କରିବାକୁ ଲାଗିଛ। ଏମିତି ନ ହଉ କି ଆଗାମୀ ବସନ୍ତ ପଞ୍ଚମୀ ଗୁଡ଼ିକ ମଳିନ ପଡ଼ିଯାଉ। ଯେଉଁ ପ୍ରକୃତି ମାଙ୍କୁ ପୂଜା କରୁଛୁ, ତାଙ୍କୁ ନିଜ ହାତରେ ନଷ୍ଟ କରିଦେଉଛୁ। ଇଏ ମାଙ୍କ ଚେତାବନୀ ଥିଲା ଆମକୁ ସତର୍କ କରାଇବା ପାଇଁ।